ଓଡ଼ିଆ ରାଜଲକ୍ଷ୍ମୀ ଭିଜନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଜୀବନର 10ଟି ପ୍ରକୃତ ସତ୍ୟବାଣୀ ଉପରେ। ଏହା କ'ଣ ଅଟେ ଜାଣିବା। ପ୍ରଥମ, ସମସ୍ୟା ଜୀବନରେ ଆସିଥାଏ ଆଉ ଚାଲି ଯାଇଥାଏ, ଖାଲି ଏହା ଦେଖିବାକୁ ପଡ଼ିଥାଏ କିଏ ଆପଣଙ୍କର ସାଥ ଦେଉଛି। ଦ୍ୱିତୀୟ, ଉପବାସ କରନ୍ତୁ, ହେଲେ ଖାଦ୍ୟକୁ ନୁହେଁ, ଖରାପ ଚିନ୍ତାଧାରାକୁ ଏବଂ ଖରାପ ବିଚାରକୁ। ତୃତୀୟରେ, ଲକ୍ଷ୍ୟ ସଂଘର୍ଷ ଦ୍ୱାରା ବନ୍ଧା ହୋଇଥାଏ, ଏଥିପାଇଁ ଭାଗ୍ୟକୁ ଦୋଷ ଦିଆ ନାହିଁ। ଚତୁର୍ଥରେ, ଭୁଲକୁ ସୁଧାରିବା ସମ୍ଭବ, କିନ୍ତୁ ଭୁଲ ଚିନ୍ତାଧାରାକୁ ସୁଧାରିବା ଅସମ୍ଭବ ହୋଇଥାଏ। ପଞ୍ଚମରେ, କେବେ କାହାଠାରୁ ଏତେ ବି ଆଶା ରଖ ନାହିଁ କି ଆଶା ସହିତ ତୁମେ ବି ଦିନେ ଭାଙ୍ଗି ପଡ଼ିବ। ଷଷ୍ଠରେ, ଯୁକ୍ତିଠାରୁ ନୀରବତା ଭଲ ଆଉ ପ୍ରତିଶୋଧଠାରୁ ରାସ୍ତା ବଦଳାଇବା ବହୁ ଗୁଣରେ ଭଲ। ସପ୍ତମରେ, ଯେତେବେଳେ ଲାଗୁଛି କେହି ଆପଣଙ୍କ ସାଥିରେ ନାହାନ୍ତି, ସେତେବେଳେ ଆଇନା ଆଗରେ ଛିଡ଼ା ହୋଇ ଥରୁଟିଏ ହସି ଦିଅନ୍ତୁ। ଅଷ୍ଟମରେ, ଦୁନିଆ ତ କେବେ ଚୁପ୍ ରହେ ନାହିଁ, ତେଣୁ ତା ବାଟରେ ତାକୁ ଛାଡ଼ି ଦିଅନ୍ତୁ ଆଉ ନିଜ ବାଟରେ ଆଗକୁ ବଢ଼ାନ୍ତୁ। ନବମରେ, କିଏ ଜାଣିଛି କାଲି କ'ଣ ହେବ, ତେଣୁ ସବୁବେଳେ ବର୍ତ୍ତମାନରେ ଖୁସି ହେବା ଶିଖନ୍ତୁ। ଦଶମରେ, ଯେପରି ଖରା ଓ ବର୍ଷା ଦୁଇଟି ମିଶି ଦ୍ୱାରା ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିଭଳି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଧନ୍ୟବାଦ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।